ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ନୂଆବର୍ଷ ପାଇଁ ଆପଣଙ୍କୁ, ଆପଣଙ୍କ ପୁରା ପରିବାରକୁ ବହୁତ ବହୁତ ଶୁଭକାମନା। ଏଇ ନୂଆବର୍ଷରେ ଛୋଟ ପିଲାମାନେ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ବଡ଼ ଲୋକମାନେ ନିରୋଗୀ ରୁହନ୍ତୁ, ସମସ୍ତଙ୍କ ସହିତ ସୁସମ୍ପର୍କ ବନି ରହୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି। ସେଦିନ ଆମେ 31 ତାରିଖ ଦିନ ରାତିରେ ନ୍ୟୁ ଇୟର ସେଲିବ୍ରେସନ୍ କରିକି ଆସିଲା ପରେ ଆମେ ରାମଚଣ୍ଡୀ ବିଚ୍ରେ ଆମେ ଥିଲୁ। ତ ସେଇଠୁ ଘରେ ଆସି ପହଞ୍ଚିକି ଶୋଇଲା ବେଳକୁ ଆମର ହେଇଗଲାଣି 4:00। ତ କେହି ଆଉ କିଛି ବି ଖାଇଲେନି। ତ ଆପଣ ଯେମିତି ପୂର୍ବ ଭିଡ଼ିଓରେ ଦେଖିପାରୁଥିବେ, ତ 3:30 ବେଳେ 2 ଭାଇଯାକ ମ୍ୟାଗି ଖାଇଲେ, ଆଉ ପିଙ୍କି ଆଉ ମୁଁ କଦଳୀ ସିରିଣୀ ଟିକେ ଖାଇଲୁ, କାରଣ 2 ଦିନ ଆଗରୁ ପୁଅର ସତ୍ୟନାରାୟଣ ପୂଜା ପାଇଁ ସିରିଣୀ କରାହେଇଥିଲା, ତ ସେଇଟା ଥିଲା। ଆମେ ଟିକେ ଟିକେ ପ୍ରସାଦ ଖାଇକି ଶୋଇପଡ଼ିଲୁ। ସେଇଠି ଆମେ ଖାଲି ସ୍ନାକ୍ସ ଯାହା ଖାଇଥିଲୁ, ଆଉ ପ୍ରପର୍ ଡିନର କେହି କରିନଥିଲୁ, ଆଉ ଇଚ୍ଛା ବି ହେଉନଥିଲା। ଘରେ ଆସି ପହଞ୍ଚିଲା ପରେ ସମସ୍ତଙ୍କୁ ଭୋକ ଲାଗିଗଲା। ତ ତାପରେ ଆମେ ସେଦିନ 4:00 ଶୋଇଲା ପରେ ସକାଳୁ ଉଠିଲା ବେଳକୁ ଲେଟ୍ ହେଲାଣି, ଆଉ ଲଞ୍ଚରେ ଆମର ବେଶୀ କିଛି ଭେରାଇଟି ବନା ହେଇନଥିଲା। ସନ୍ଧ୍ୟାବେଳେ ସମସ୍ତଙ୍କୁ ଟିକେ ଚଟପଟା ଖାଇବାକୁ ମନ ହେଲା। ତ ଆପଣ ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ କେଉଁଝରରୁ ବାଇଗଣ ଆଣିଥିଲି, ତ ବାଇଗଣ ଛଣା ହେଲା, ବାଇଗଣୀ ହେଲା, ଆଉ ତାପରେ ବହୁତ ସାରା ଭେଜ୍ ନଗେଟ୍ସ ଆସିଥିଲା, ସେଇଟା ଛଣା ହେଲା। ମୁଁ ଟିକେ ଗୋଟେ ତିଖା ଚଟନି ଗୋଟେ ବନେଇଥିଲି, ସେଇଟା ସମସ୍ତେ ଆମେ ବହୁତ ଖୁସିରେ ଖାଇଲୁ, ମାନେ ବହୁତ ବଢ଼ିଆ ବି ଲାଗୁଥିଲା। ତ ତାର କିଛିଟା ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ତା ସହିତ କାକେରା ବି ଥିଲା, ଆମେ ଏଠୁ ବାଲେଶ୍ୱରରୁ ଯିବା ବେଳକୁ ଛତିଆରୁ ଛେନା କାକେରା ନେଇଥିଲୁ, ସେଇଟା ଥିଲା। ତ ସେହିସବୁ ଆମେ ଡିନର କରିକି ଶୋଇପଡ଼ିଲୁ, ଆଉ କାହାକୁ ବି କିଛି ଆଉ ରିକ୍ୱାୟାରମେଣ୍ଟ ହେଲାନି ଖାଇବାକୁ, କାରଣ ବହୁତ ସାରା ଥିଲା ଛଣାଛଣି। ତ ସେଇ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣ ପୁରା ଭିଡ଼ିଓ ଦେଖନ୍ତୁ ବିନା ସ୍କିପ୍ କରିକି, ଆଉ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସପୋର୍ଟ ନିହାତି କରିବେ। ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ସବୁ କଣ୍ଟେଣ୍ଟ ନେଇକି ଆସିବି। ଝରର ବାଇଗଣ କେଜି 60 ଟଙ୍କା, ଆଜି ଗୋଟେ ବାଇଗଣ ଛଣା ହେଉଛି, ଦେଖନ୍ତୁ କେତେ ବଢ଼ିଆ ବାଇଗଣ ହେଇଛି। 2 କେଜି ଆଣିଥିଲି, 60 ଟଙ୍କା ନେଇଥିଲେ, 120 ଟଙ୍କା, କେତେ ବଢ଼ିଆ ବାଇଗଣ, ପୁରା ବଡ଼ ବଡ଼ ବାଇଗଣ। ବାଇଗଣ ଅଳ୍ପ ଟିକେ ଛଣା ହେଇକି ସମସ୍ତେ ଖାଇଛନ୍ତି, ବହୁତ ପସନ୍ଦ ଆସିଲା। ଆଉ ଟିକେ ଛାଣିଆ, ନନା ଖାଇବେ ବୋଲି ୱେଟ୍ କରିଛନ୍ତି। ଧନିଆ ପତ୍ର, କଞ୍ଚା ଲଙ୍କା, 2ଟା ଟମାଟୋ, 2ଟା କୋଲା ରସୁଣ ପକେଇକି ବାଟିକି ଲେମ୍ବୁ ଚିପୁଡ଼ି ଦେଇଛି ଚଟଣିରେ। ମୋବାଇଲ ଖାଇବ ନା ଖାଇବ, ଖାଉନ? ପୁଅ ପିଲାମାନେ ତୋ ରୁମାଲ ଦେଖେ, ଏଥିରେ ଅଛି ରୁମାଲ, ତଳେ ଅଛି। ଏଇଟା ଗରମ ଗରମ ଭଲ ହେବ ନା, ତାଙ୍କୁ ସବୁ ଥଣ୍ଡା। ଗରମ ନର୍ମାଲ ଗରମ, ଗରମ
ଚଟଣି ଠିକ ଅଛି ରାଗ ଟିକୁ ଜାଣି କରୁଛି ମାନେ ମୁଁ ଭାବୁଛି ରାଗ ହେଲା ବୋଲିକିରି ଲେମ୍ବୁ ପଡ଼ୁଛି ମାନେ ଖଟା ଖଟା ଆଉ ଟିକେ ଆହୁରି ଖଟା ନା ମା ଏତେ ଖଟା ଆଣିବି ଲେମ୍ବୁ ଚିପୁଡ଼ିବି ଆଉ ସିଏ ଖଟା ଖାଆନ୍ତି ନା ତାଙ୍କୁ ନନାଙ୍କ ପଛ ଖଟା ହେଇଛି ମ ଆହୁରି ଖଟା ଖଟା ଲାଗିବ ଦାନ୍ତ ଖଟା ହେଇଯିବ ନା କାକରଟା ତମେ ଖାଇଥାନ୍ତ କି ବହୁତ ଜଲ୍ଦି ମନେ ପକେଇଲ ଆମେ ବି ସନ୍ଧ୍ୟାବେଳେ ତାକୁ ଫିନିସ୍ କରିଦେଇଛୁ ସେଇଦିନ ସନ୍ଧ୍ୟାବେଳେ ଆସିଲୁ ରାତି ରାତି ମୁଁ ଦେଲି ପରିଡ଼ା ଘରକୁ ଟିକେ ତାଙ୍କ ଘରୁ କ୍ଷୀର ଆଣିଥିଲି କଞ୍ଚା କ୍ଷୀର ସିଏ ଆଣିଥିଲି ତ ତମ ଭାଇ ଭାଇ ଖାଇବ ଆଉ ମୁଢି ମଟନ ମାମା କିଛି କିଣିଲେନି ସବୁ ଖାଇଥିଲି ମୋବାଇଲ ମିଳିଯାଇଛି ନା ମୋବାଇଲ ମିଳିଗଲେ କିଛି ହଉ ନାହାନ୍ତି ଗୋଟିଏ ମୋବାଇଲଟା ସେଟ୍ କରିଛି
ତା ନେକ୍ସଟ ଡେ ଆମକୁ ଯାହା ହେଲେ ବି ବ୍ୟାକ୍ କରିବାର ଥିଲା, ପ୍ରଦୀପକୁ ଅଫିସ୍ ଯିବାର ଥିଲା, ତ ଆମେ 4:00 ପୁରା ବାହାରି ଆସିଛୁ। ତ ଏଠି ଭିୟୁଜ୍ଟା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଭୋର ପୁରା ଏକଦମ ଆର୍ଲି ମର୍ଣ୍ଣିଂର ଭିୟୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସପୋର୍ଟ କରିବେ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।